ସୋମବାର ସକାଳ ପ୍ରାୟ 6 ଘଟିକା ସମୟରେ 149 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଝିମିରିପାଲି ଶିବ ମନ୍ଦିର ନିକଟରେ ସୁଦୂର ଫୁଲବାଣୀରୁ ତାରିଣୀ ଅଭିମୁଖେ ଦ୍ରୁତ ବେଗରେ ଯାଉଥିବା OD27B9974 ନମ୍ବର ବିଶିଷ୍ଟ ଏକ ସ୍ୱିଫ୍ଟ ଡିଜାୟାର ଘରୋଇ କାର୍ ଭାରସାମ୍ୟ ହରାଇ ଡ୍ରାଇଭର ସମେତ 6 ଜଣ ଗୁରୁତର ଆହତ ହୋଇ ପ୍ରଥମେ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଆହତ ଗୋଟିଏ ପରିବାର ହୋଇଥିବା ବେଳେ ଏଥିରୁ 2 ଜଣ ମହିଳା ଜଣେ ଶିଶୁ ହୋଇଥିବାର ଜଣାପଡ଼ିଛି। ଖବର ପାଇ ପାଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଆଣିବାର ବନ୍ଦୋବସ୍ତ କରିଥିଲେ। ସମସ୍ତ ଆହତ କନ୍ଧମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ପାଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମ ଲାଇଭ।